ନମସ୍କାର, ମୁଁ ଜୟକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ଏଥିକାଲ ବାସ୍ତୁର ପରିସରକୁ। ଆଜିର ଟପିକ୍ ବହୁତ ମଜାଦାର ଟପିକ୍, ତାହା ହେଉଛି ସିଢ଼ି ଘର। ସିଢ଼ି ଘରକୁ ନେଇ ବିଭିନ୍ନ ବାସ୍ତୁଶାସ୍ତ୍ରୀ ହୁଅନ୍ତୁ କିମ୍ବା ବିଭିନ୍ନ ଜନସାଧାରଣଙ୍କ ମଧ୍ୟରେ ବି ବହୁତ ଆଲୋଚନା ସମାଲୋଚନା ଚାଲିଥାଏ। ସିଢ଼ି ଯଦି ଭୁଲ ସ୍ଥାନରେ ଥିବ, ତାର ପ୍ରତିକାର କେମିତି କରିବେ? ଯଦି ନୂଆ ଘର କରୁଛନ୍ତି, ସିଢ଼ିର ସ୍ଥାନ କେଉଁଠି ରହିବା ଦରକାର? ସିଢ଼ିର ଗଠନ ଶୈଳୀ କେମିତି ହେବା ଦରକାର? ବହୁତ ବାସ୍ତୁଶାସ୍ତ୍ରୀ ଏ ଥିଓରିକି ବୁଝି ନପାରି ଗୃହକର୍ତ୍ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖି ଭାଙ୍ଗିଦେବା ପାଇଁ ଉପଦେଶ ଦିଅନ୍ତି, କିନ୍ତୁ ତାହା ଭୁଲ। ମୁଁ ବାସ୍ତୁଶାସ୍ତ୍ରୀ ହିସାବରେ ମୁଁ ଏପର୍ଯ୍ୟନ୍ତ କୌଣସି ସିଢ଼ି ଘରର ଭଙ୍ଗାରୁଜା ଏପର୍ଯ୍ୟନ୍ତ କରିନାହିଁ। ଗତ 10 ବର୍ଷରେ ଯେତିକି ପ୍ରୋବ୍ଲେମ୍ ସିଢ଼ି ଘରକୁ ନେଇ ଆସିଛି, ତାହା ପଞ୍ଚତତ୍ତ୍ୱ ଆଧାରରେ ଏବଂ ବାସ୍ତୁପୁରୁଷ ମଣ୍ଡଳରେ ଥିବା ଦେବତାମାନଙ୍କର ପ୍ରତିକାର କରି ମୁଁ ସେଠି 100% ରେଜଲ୍ଟ ଆଣି ଗୃହକର୍ତ୍ତାଙ୍କୁ ଦେଇଛି। ସେମାନେ ଖୁସିରେ ଅଛନ୍ତି। ଯଦି ସିଢ଼ି ଘର ଗୃହ ମଧ୍ୟରେ ଖରାପ ଜାଗାରେ ଅଛି କିମ୍ବା ଭୁଲ ଭାବେ ନିର୍ମିତ ହେଇଛି, ତାହେଲେ ସେ ଘରେ ଜୀବନର ସିଢ଼ି ଚଢ଼ିବା ବଡ଼ କଷ୍ଟସାଧ୍ୟ ହୋଇପଡ଼େ। ସେ ଘରେ ବଡ଼ ଅସହ୍ୟ ଯନ୍ତ୍ରଣା ଅନୁଭୂତ ହୁଏ। ତେଣୁ ମୁଁ ଆଜି ପୁରା ଆକ୍ୟୁରେଟଲି ଆପଣଙ୍କୁ ଥିଓରି ସହିତ ବୁଝେଇବି। କୌଣସି ମିଥୋଲୋଜି ବା ଅନ୍ଧବିଶ୍ୱାସକୁ ଆପଣ ଗ୍ରହଣ କରନ୍ତୁ ନାହିଁ, କାରଣ ଆମ ଶାସ୍ତ୍ରରେ ଯାହା ଅଛି, ସେ ସେଥିରେ ଯେଉଁ ବିଜ୍ଞାନ ଲୁଚି ରହିଛି, ତାକୁ ଖୋଜି ବାହାର କରିବା ହେଉଛି ଆମର କାମ ଏବଂ ସେଇଥିରେ ହିଁ ଉତ୍ତର ଲୁଚିକି ଅଛି। ସାଧାରଣ ବାସ୍ତୁଶାସ୍ତ୍ରୀମାନେ କ'ଣ କୁହନ୍ତି? ସେମାନେ କୁହନ୍ତି ଯେ ସିଢ଼ି କେବଳ ଦକ୍ଷିଣ ଦିଗ, ପଶ୍ଚିମ ଦିଗ, ନୈଋତ୍ୟ କୋଣ ଏବଂ ବାୟବ୍ୟ କୋଣରେ ହୋଇପାରିବ, ଆଉ କେଉଁଠି ହୋଇପାରିବ ନାହିଁ। ଯଦି ସିଢ଼ି, କେତେଜଣ ବି ମତ ପ୍ରକାଶ କରନ୍ତି, ଯଦି ସିଢ଼ି ପୂର୍ବ ଦିଗରେ ରହିଲା କିମ୍ବା ଉତ୍ତର ଦିଗରେ ରହିଲା, ତାହେଲେ ଉତ୍ତର ଦିଗ କାନ୍ଥରେ କିମ୍ବା ପୂର୍ବ ଦିଗ କାନ୍ଥରେ ସିଢ଼ିର ଭାରା ଯଦି ରହୁଛି, ତାହା ବହୁତ ବିଘ୍ନକାରକ। ଲଜିକ୍ ସେଠି ନାହିଁ। ସିଢ଼ିର ଦୋଷ ଥାଏ ସିଢ଼ି ଯେଉଁଠି ସ୍ଥାପନ ହେବ। ତେଣୁ ସିଢ଼ି କେଉଁଠି ସ୍ଥାପନ ହେବା ଦରକାର? ଦକ୍ଷିଣ ଦିଗ, ପଶ୍ଚିମ ଦିଗ, ନୈଋତ୍ୟ କୋଣ ଏବଂ ବାୟବ୍ୟ କୋଣର ଏନର୍ଜି ଫିଲ୍ଡ କ'ଣ ସେଥିପାଇଁ କେବଳ ଉପଯୁକ୍ତ? ପୂର୍ବ ଏବଂ ଉତ୍ତର ଦିଗର ଏନର୍ଜି ଫିଲ୍ଡ ବା ଦେବତା ଫିଲ୍ଡ ତା ପାଇଁ କ'ଣ ଉପଯୁକ୍ତ ନୁହେଁ? ଏସବୁ ଟିକିନିଖି କରି ମୁଁ ଆଜି ବୁଝ। ତେଣୁ ଯଦି ଯେ କହୁଛନ୍ତି ପୂର୍ବ ଦିଗ କାନ୍ଥରେ କିମ୍ବା ଉତ୍ତର ଦିଗ କାନ୍ଥରେ ସିଢ଼ିର ଭାରା ରହିବନି, ଯଦି ସିଢ଼ିର ଭାରା କାନ୍ଥରେ ରହିବନି, ତାହେଲେ ଆମେ ଯେଉଁ ଚାଜା କରୁଛେ, ଜିନିଷପତ୍ର ରଖୁଛେ, ନିମଟାଲ ଉପରେ ଯେଉଁ ଚାଜା ବନେଇ ତା ଉପରେ ଭାରି ଜିନିଷ ଆମେ ରଖିଦେଉଛେ କି ହାଲକା ଜିନିଷ ରଖୁଛେ, ଚାଜା ବି ଗୋଟେ କଂକ୍ରିଟ ଷ୍ଟ୍ରକ୍ଚର, ସେ ବି ତା ସେଠି ବି ସେ ଭାର ରଖୁଛି। ସେଠି କେମିତି ରହିପାରୁଛି? ସେଠି ସେ ଯଦି ରହିପାରୁଛି, ସିଢ଼ି କାହିଁ ରହିପାରୁନି? କାନ୍ଥ ଏଠି ବିଷୟବସ୍ତୁ ନୁହେଁ। ବିଷୟବସ୍ତୁ ହେଉଛି କେଉଁ ଜାଗାରେ ସିଢ଼ିର ପ୍ରଥମ ପାହାଚ ସ୍ଥାପନ କରାଗଲା। ମହର୍ଷି ଅଭୟ କାତ୍ୟାୟନ ବିଶ୍ୱକର୍ମା ପ୍ରକାଶ ବାସ୍ତୁଶାସ୍ତ୍ରମରେ ପଞ୍ଚମ ଅଧ୍ୟାୟରେ ଗୋଟେ ଶ୍ଲୋକ ଲେଖିଛନ୍ତି। କାହିଁ କହୁଛି? କାରଣ ବହୁତ ବାସ୍ତୁଶାସ୍ତ୍ରୀ କୁହନ୍ତି, ପୁରାତନ ଶାସ୍ତ୍ରରେ ସିଢ଼ିର ବର୍ଣ୍ଣନା ନାହିଁ। ପୁରାତନ ଶାସ୍ତ୍ରରେ ସିଢ଼ିର ବର୍ଣ୍ଣନା ନାହିଁ, କିନ୍ତୁ ଯେଉଁ ରାଜାମାନେ ରାଜପ୍ରାସାଦରେ ସିଢ଼ି କରୁଥିଲେ, ତାହା ଘରର ବାହାର ପାର୍ଶ୍ୱରେ ଥିଲା। ଭିତର ପାର୍ଶ୍ୱରେ ତ ସେ ରଖିପାରିଥାନ୍ତା, କାହିଁ ରଖିପାରିଲେନି? ତାର ଅର୍ଥ ଏହି ଶ୍ଲୋକରେ ଲୁଚିକି ଅଛି। ତେଣୁ ସେ ଶ୍ଲୋକଟି କ'ଣ? ସମ୍ପାତା ଅପି ବଂଶାନାଂ ମଧ୍ୟମାନି ସମାନି ଚ ପଦାନାଂ ପତିତାନାଂ ବିଦ୍ୟାତ୍ ସର୍ବାଣି ଭୂୟ ଦାନ୍ୟପି ନ ତାନି ପୀଡ଼ୟେତ୍ ପ୍ରଜ୍ଞ ଅଶୁଚି ଭାଣ୍ଡୈଶ୍ଚ କ୍ଳକୈଃ ସ୍ତମ୍ଭୈଶ୍ଚ ଶଲ୍ୟଦୋଷୈଶ୍ଚ ଗୃହସ୍ୱାମୀଷୁ ପୀଡ଼ନମ୍ ତସ୍ମିନ୍ ଅବୟବେ ତସ୍ୟ ବାଧା ଚୈବ ପ୍ରଜାୟତେ। ଅର୍ଥାତ୍ ଦେବତା ପଦର ଠିକ୍ ମଧ୍ୟଭାଗରେ ଦେବତାମାନଙ୍କର ମର୍ମସ୍ଥାନ ବା ସେନ୍ସିବୁଲ୍ ପଏଣ୍ଟ ଅବସ୍ଥିତ। ଏହି ମର୍ମସ୍ଥାନ ଉପରେ ଅଶୁଚି ଭାଣ୍ଡ, ଯେମିତିକି ଅଇଁଠା ବାସନ, ଟଏଲେଟ୍ କମୋଡ଼, ଟଏଲେଟ୍ ପ୍ୟାନ୍ ଆମେ ରଖୁଛେ, ଟଏଲେଟ୍ କମୋଡ଼, କିମ୍ବା କିଳକୈହି, କିଳକ ମାନେ କଣ୍ଟା, ଯଦି ସେଠି କଣ୍ଟା ବାଡ଼େଇ ଦିଆଗଲା କେଉଁଠି ଦେବତା ଫିଲ୍ଡ, କାନ୍ଥରେ ତ କଣ୍ଟା ବାଡ଼େଇଲେ ସେଟା ଖରାପ, କେଉଁ ଜାଗାରେ କଣ୍ଟା ବାଡ଼େଇବେ, କେଉଁଟା କେଉଁ ଜାଗାରେ ବାଡ଼େଇବେନି ସେ ତ ଗୋଟେ ବିଷୟବସ୍ତୁ, କିନ୍ତୁ ଏଠି ଖାସ କରି ଦେବତା ଫିଲ୍ଡ, ସ୍ତମ୍ଭୈଶ୍ଚ ଶଲ୍ୟାଦୋଷୈଶ୍ଚ, ଯଦି ସ୍ତମ୍ଭ ଆସିଲା କିମ୍ବା ଭାରି ଷ୍ଟ୍ରକ୍ଚର ତା ଉପରେ ଆସିଲା ସେହି ପ୍ରକାରର, ସେଠି ଶଲ୍ୟ ଦୋଷୈଶ୍ଚ ଗୃହ ସ୍ୱାମୀଷୁ ପୀଡ଼ନମ୍, ସେଠି ଶଲ୍ୟ ଦୋଷ ଲାଗେ। ଶଲ୍ୟ ଅର୍ଥାତ୍ କ'ଣ? ସର୍ଜରୀ। ସେଠି ବାସ୍ତୁପୁରୁଷର ଯେଉଁ ଅଙ୍ଗରେ ଇଏ ଶଲ୍ୟ ଦୋଷ ଆସୁଛି, ଗୃହ ସ୍ୱାମୀ ଅର୍ଥାତ୍ ଗୃହକର୍ତ୍ତାର ସେହି ଅଙ୍ଗରେ ସେ ପୀଡ଼ା ଅନୁଭବ କରିବ। ତେଣୁ ଏ ଶ୍ଲୋକ ବହୁତ କିଛି କହିଦିଏ ସିଢ଼ିଘର ବିଷୟରେ। ବାସ୍ତବରେ ସିଢ଼ିଘର ବିଷୟରେ କିଛି ବର୍ଣ୍ଣନା ନାହିଁ ବାସ୍ତୁଶାସ୍ତ୍ରରେ, କୌଣସି ପୁରାତନ ଗ୍ରନ୍ଥ ହେଉ କିମ୍ବା ନୂତନ ଗ୍ରନ୍ଥ ହେଉ। ସୂତ୍ର ପାଇବା କଥା ଏ ପୁସ୍ତକ ଅନୁସରଣ କରନ୍ତୁ, ସବୁ ବିଜ୍ଞାନ ଲୁଚିକି ଅଛି, ସବୁ ତର୍କ ଲୁଚିକି ଅଛି। ଏ ଶ୍ଲୋକରେ ଆମର ଆମେ ଦେଖିବା 45 ଦେବତା ଯେଉଁ ବସବାସ କରୁଛନ୍ତି ବାସ୍ତୁପୁରୁଷ ମଣ୍ଡଳରେ। ସେ ବାସ୍ତୁପୁରୁଷ ମଣ୍ଡଳ କ'ଣ, ତାର ଗୋଟେ ଛୋଟ କାହାଣୀ ଅଛି ମତ୍ସ୍ୟ ପୁରାଣରେ। ସେଥିରେ 45 ଦେବତା କେମିତି ସୃଷ୍ଟି ହେଲା, ବ୍ରହ୍ମା ମଧ୍ୟସ୍ଥଳରେ ସ୍ଥାନ ପାଇଲେ ବା ଆମେ ତାକୁ ବ୍ରହ୍ମସ୍ଥାନ ବୋଲି କୁହେ, ଏବଂ ଚାରିପାର୍ଶ୍ୱରେ ଆଉ 44 ଦେବତା ରହିଲେ। ସାରା ଖେଳ ହେଉଛି କାହାର? କାନ୍ଥର ନୁହେଁ, ସାରା ଖେଳ ହେଉଛି ବାସ୍ତୁପୁରୁଷ ମଣ୍ଡଳର, ପଞ୍ଚତତ୍ତ୍ୱର। କହିବି ପଞ୍ଚତତ୍ତ୍ୱରେ କେମିତି ଆପଣ କାହିଁକି ଇଏ କ'ଣ ବା ଆମେ ଯେଉଁ ସିଢ଼ି ସ୍ଥାପନ କରୁଛେ, କ'ଣ ପଶ୍ଚିମ ଦିଗରେ ସେ କ'ଣ ଦେବତା ନାହାନ୍ତି, ଦକ୍ଷିଣ ଦିଗରେ କ'ଣ ନାହାନ୍ତି, ନୈଋତ୍ୟ କୋଣରେ ନାହାନ୍ତି, ନା ବାୟବ୍ୟରେ ନାହାନ୍ତି, ସବୁପଟେ ଅଛନ୍ତି। ସେମାନେ କାହିଁକି ଭାର ନେଉଛନ୍ତି ଏବଂ ଉତ୍ତର ଦିଗରେ ଏବଂ ପୂର୍ବ ଦିଗରେ କାହିଁ ଭାର ନେଉନାହାନ୍ତି, ତା ପଛରେ ଗୂଢ଼ ରହସ୍ୟ ଅଛି। ତେଣୁ ଏ ପଞ୍ଚତତ୍ତ୍ୱ କ'ଣ ହେଲା? ଜଳ ଉତ୍ତର ଦିଗରେ, ବାୟୁ ତତ୍ତ୍ୱ ପୂର୍ବ ଦିଗରେ, ଅଗ୍ନି ତତ୍ତ୍ୱ ଅଗ୍ନିକୋଣ ଦକ୍ଷିଣ ଦିଗରେ, ପୃଥିବୀ ତତ୍ତ୍ୱ ଆମର ନୈଋତ୍ୟ କୋଣରେ, ପଶ୍ଚିମ ଦିଗରେ ଆକାଶ ତତ୍ତ୍ୱ, ଏବଂ ଯେଉଁ ଆମର ରହିଲା ବାୟବ୍ୟ କୋଣ ସେଥିରେ ବାୟୁ ତତ୍ତ୍ୱ କିଛି ଅଛି ଏବଂ ପୃଥିବୀ ତତ୍ତ୍ୱ ବି କିଛି ଅଛି। ତେଣୁ ଆମେ ଯେତେବେଳେ ସିଢ଼ି କରୁଛେ ସେତେବେଳେ ଜଳ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱର ଦେବତାମାନେ ବହୁତ ନମନୀୟ, ତେଣୁ ସେମାନଙ୍କ ଉପରେ ଆମେ ଯେତେବେଳେ ରଖିବା କୌଣସି ଭାରି ଜିନିଷ ଅର୍ଥାତ୍ ସିଢ଼ି ର ପାହାଚ ହେଲା ଆମର ପୃଥିବୀ ତତ୍ତ୍ୱ, ସେତେବେଳେ ପୃଥିବୀ ତତ୍ତ୍ୱ ଜଳ ତତ୍ତ୍ୱକୁ ପ୍ରୋବ୍ଲେମ୍ ସୃଷ୍ଟି କରେ, ପୃଥିବୀ ତତ୍ତ୍ୱ ବି ବାୟୁ ତତ୍ତ୍ୱକୁ ପ୍ରୋବ୍ଲେମ୍ ସୃଷ୍ଟି କରେ। ତେଣୁ ସେଠି ଯଦି ପାହାଚ ରହିଲା ତା ପାଇଁ ପ୍ରତିକାର କ'ଣ କରିବେ? ପ୍ରତିକାର କେମିତି କରିବେ? ପଞ୍ଚତତ୍ତ୍ୱର ଆଧାରରେ ପଞ୍ଚ ମହାଭୂତକୁ ଆପ୍ଲାଏ କରି ଆପଣ ସେଠି କରିପାରିବେ ପ୍ରତିକାର। ଉତ୍ତର ଦିଗ ଏବଂ ପୂର୍ବ ଦିଗର ଦେବତାମାନଙ୍କ ପାଖରେ କିଛି ସିଷ୍ଟମ୍ ସେମାନେ କ୍ରିଏଟ୍ କରନ୍ତି। ଆପଣଙ୍କର ଯେତେବେଳେ ଉତ୍ତମ ବୁଦ୍ଧି ଦରକାର, ଉତ୍ତମ ସୋସିଆଲ କନେକ୍ସନ୍ ଦରକାର, ସମାଜ ସହିତ ମିଳାଜୁଳା କରିବା ଦରକାର, ସେତେବେଳେ ଉତ୍ତର ପୂର୍ବ ଦିଗ ସାହାଯ୍ୟ କରିବ। ଉତ୍ତର ଦିଗ ସାହାଯ୍ୟ କରିବ ଆପଣଙ୍କୁ ଏତେ ନୂଆ ଅପରଚ୍ୟୁନିଟି ଦରକାର, ଆରୋଗ୍ୟ ଦରକାର, ମେଣ୍ଟାଲ କ୍ଲାରିଟି ଦରକାର, ମାନସିକ ସ୍ପଷ୍ଟତା ଦରକାର, ଏସବୁ ଉତ୍ତର ଦିଗ ଦେବ। ତେଣୁ ସେମାନେ କେବେ ହେଲେ ପୃଥିବୀ ତତ୍ତ୍ୱକୁ ବହନ କରିବାର କାପାସିଟି ନଥାଏ। ତେଣୁ ପୃଥିବୀ ତତ୍ତ୍ୱ ସେଠି ଆସିଲେ ଲୋକଙ୍କର ଆୟର ପନ୍ଥା ଗାୟବ ହୋଇଯାଏ, ଆରୋଗ୍ୟ ଶକ୍ତି ହରାଇ ବସନ୍ତି, ମେଣ୍ଟାଲ କ୍ଲାରିଟି ହଜିଯାଏ, ସମାଜ ସହିତ ମିଳାମିଶା କରିବା ପାଇଁ ସମାଜର ଲୋକ ତାଙ୍କ ସହିତ ବହୁତ କମ୍ ମିଳାମିଶା କରିବା ପାଇଁ ଚାହାନ୍ତି ଏବଂ କୌଣସି ଆମୋଦ ପ୍ରମୋଦ ବା ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କର ଉତ୍ସାହ ନଥାଏ। ଇଏ ହେଉଛି ପଞ୍ଚତତ୍ତ୍ୱର ଖେଳ। ଆ ବିଷୟରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। ତେଣୁ ଇଏ ହେଇଗଲା ଯେଉଁଟା ଅସଲ ଥିଓରି। କିନ୍ତୁ ଆପଣ ପ୍ରତିକାର କେମିତି କରିବେ? ଏବେ ଆସିବା ପ୍ରତିକାର। ପ୍ରଥମେ ଯେତେବେଳେ ସିଢ଼ି କରିବେ ଆପଣ ସେଠି ଟିକେ ଏନର୍ଜି ଫିଲ୍ଡ ଉପରେ ଧ୍ୟାନ ଦେବେ। ଏନର୍ଜିର ଫ୍ଲୋ ସବୁବେଳେ ଉତ୍ତରରୁ ଦକ୍ଷିଣକୁ ହୁଏ ଏବଂ ପୂର୍ବରୁ ପଶ୍ଚିମକୁ ହୁଏ। କେଉଁଠି କେମିତି ଜାଣିବା ଏନର୍ଜି ଫ୍ଲୋ ହେଉଛି ନା ନାହିଁ? ଆମେ ତ ଦେଖିପାରୁନେ। ଆଜିକାଲିର ଆଧୁନିକ ପିଢ଼ି ତ କହିବେ ନାହିଁ ଆମେ ଏନର୍ଜି ତ କିଛି ଦେଖିପାରୁନୁ। ଏନର୍ଜି ଦେଖିପାରୁନାହାନ୍ତି। ଆପଣ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ମୋବାଇଲରେ ଗୋଟେ ଏନର୍ଜି ରେଡ଼ିଏସନ୍ ହେଉଛି, ଆପଣ ସେଇଟା ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି। ସ୍ୟାଟେଲାଇଟ୍ର ଏନର୍ଜି ଆପଣ କେବେ ସେଇଟା ଏତେ ହାନିକାରକ ସମାଜ ପାଇଁ, କିନ୍ତୁ କାମ ସହଜ କରିଦେଉଛି ସେ। ତେଣୁ ସେମିତି ଇଏ ବି ଆର୍ଥର ବି ଏନର୍ଜି ଅଛି। ନହେଲେ ନ୍ୟୁଟନ୍ ଗୋଟେ ଆପଲ୍ ଯେତେବେଳେ ଖସିଲା ସେ ତାକୁ ଚିନ୍ତା କରି କାହିଁ କହିଲା କି ମାଧ୍ୟାକର୍ଷଣ ବଳ ବଳ ଅଛି? ସେଇଟା ଦେଖିଛନ୍ତି ଆପଣ? ମାଧ୍ୟାକର୍ଷଣ ବଳକୁ ଦେଖିନାହାନ୍ତି। ଆପଣ ରିଅଲାଇଜ୍ କରିପାରିବେ, ଇଏ ଖସିଲା, ଆ ପଛରେ ଗୋଟେ ଶକ୍ତି କାମ କରୁଛି। ସେମିତି ଗୃହ ମଧ୍ୟରେ ଆମର ଯେତେ ପୁରାତନ ଗ୍ରନ୍ଥ ଅଛି, ସବୁ ଭିତରେ ବିଜ୍ଞାନ ଲୁଚିକି ଅଛି। ଆମକୁ ତାକୁ ଡିକୋଡ଼ିଂ କରି ବାହାର କରିବାକୁ ପଡ଼ିବ ଏବଂ ପ୍ରାକ୍ଟିକାଲି ବୁଝିବାକୁ ପଡ଼ିବ, ସିଏ ପ୍ରୋବ୍ଲେମ୍ ଦେଉଛି ନା ନାହିଁ। ଯଦି ପ୍ରୋବ୍ଲେମ୍ ଦେଉଛି, ଅଛି ସେ, ତେଣୁ ପ୍ରୋବ୍ଲେମ୍ ଦେଉଛି। ମୁଁ 10 ବର୍ଷରେ ଯେତିକି ମୁଁ ଯାହା କରି ଉପଚାର ଦେଇଛି, ଯାହାର ପ୍ରତିକାର କରିଛି, କେବଳ ଏ ପଞ୍ଚତତ୍ଵ ଏବଂ ଇଏ ଦେବତା ଫିଲ୍ଡ ଆକ୍ଟିଭେସନ୍ କରି ହିଁ ତାଙ୍କୁ ରେଜଲ୍ଟ ଆଣିକି ଦେଇଛି। ନା ଭଙ୍ଗା ରୁଜା ଇଏ କିଛି ନୁହେଁ, ବକବାସ ଜିନିଷ। ଯିଏ ବାସ୍ତୁ ଜାଣିନାହାନ୍ତି, ସେ ଭଙ୍ଗା ରୁଜା କରୁଛନ୍ତି ଏବଂ ଭାଙ୍ଗିବା ପାଇଁ କହି ବି ଦେଉଛନ୍ତି। ଏବଂ ତା'ର ଗୋଟେ ଥମ୍ବ ରୁଲ୍ ଅଛି, ଗୋଟେ ନିୟମ ଅଛି, କେଉଁ ଦିଗରୁ କେଉଁ ପ୍ରୋବ୍ଲେମ୍ ଆସିବ। ତା ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି, ଆପଣ ଦେଖିବେ। ଅନ୍ଦାଜରେ ଯଦି ଆପଣଙ୍କୁ କିଏ କହିଦେଲା ସିଢ଼ି ଆପଣଙ୍କର ପୂର୍ବ ଦିଗରେ ଅଛି, ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି ଅଲଗା ଦିଗରୁ, ତେଣୁ ଆପଣ ସିଢ଼ି ଘର ଭାଙ୍ଗି ଦେଇଥିବେ। ଏମିତି ଗୋଟେ ଘଟଣା ଘଟିଛି। ତେଣୁ ମୁଁ ସେଥିପାଇଁ କହୁଛି ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ, ସ୍ୱାମୀ ମଦ ପିଉଛି, ବାସ୍ତୁଶାସ୍ତ୍ରୀ ଆସିଲେ, ତାଙ୍କର ଥିଲା ଅଗ୍ନିକୋଣରେ ସିଢ଼ି, କହିଲେ ତାଙ୍କୁ ଭାଙ୍ଗି ଦିଅ, ସମସ୍ୟା ସମାଧାନ ହେଇଯିବ। ଯେତେବେଳେ ଅଗ୍ନିକୋଣର ସିଢ଼ି ଭାଙ୍ଗି ଦିଆଗଲା, ସେତେବେଳେ ସମସ୍ୟା ଆହୁରି ବଢ଼ିଗଲା। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆମେ ଦେଖିବା କେଉଁଠି? ଦୁଇଟା ଜୋନ୍, ସାଉଥ୍ ୱେଷ୍ଟ, ଗୋଟେ ହେଲା ନୈଋତ କୋଣ ଆଉ ଗୋଟେ ହେଲା ନର୍ଥ ଅଫ୍ ନର୍ଥ ୱେଷ୍ଟ, ଯେଉଁଟା ନର୍ଥ ୱେଷ୍ଟ ଏବଂ ଉତ୍ତର ଦିଗ ମଝିରେ ଆକର୍ଷଣର ଜାଗା, ସେକ୍ସର ଜାଗା। ସେଠି ତାଙ୍କର ପ୍ରୋବ୍ଲେମ୍ ଥିଲା। ସିମ୍ପଟମ୍ ସହିତ ଆପଣ ଜୋନ୍ ମ୍ୟାଚ୍ କରି ଜାଣିଥିବା ଦରକାର। ତେଣୁ ଇଏ ହେଉଛି ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଏତେ ମାନେ ଅନ୍ଧବିଶ୍ୱାସର ଶାସ୍ତ୍ର ନୁହେଁ, ବିଜ୍ଞାନର ଶାସ୍ତ୍ର। ତେଣୁ ଇଏ ବିଜ୍ଞାନକୁ ବୁଝି ଜାଣିବା ଦରକାର। ଓକେ, ପଞ୍ଚ ତତ୍ତ୍ୱ ଉପରେ ଆମେ ଅଟକିଥିଲେ। ପଞ୍ଚତତ୍ତ୍ୱ ଯଦି ଉତ୍ତର ଦିଗରେ, ସରି, ଆମର ଥିଲା କେମିତି ସିଢ଼ି ଘର କେମିତି କରିବେ। ଯେତେବେଳେ ଫ୍ଲୋ ହେଉଛି, ଏନର୍ଜି ଫ୍ଲୋ ହେଉଛି ପୂର୍ବରୁ ପଶ୍ଚିମକୁ କିମ୍ବା ଉତ୍ତରରୁ ଦକ୍ଷିଣକୁ। ତେଣୁ ଆପଣ ଯେତେବେଳେ ସିଢ଼ି ଷ୍ଟାର୍ଟ କରିବେ, ସେ ଯେମିତି ଉତ୍ତରରୁ ଦକ୍ଷିଣକୁ ଉଠୁଥିବ କିମ୍ବା ପୂର୍ବରୁ ପଶ୍ଚିମକୁ ଉଠୁଥିବ। ତେଣୁ ସେଥିରେ କ'ଣ ହେବ? ଉପର ଫ୍ଲୋରରେ ଯେଉଁମାନେ ଘର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଏନର୍ଜିର ସୋର୍ସ। ଆପଣଙ୍କ ପାଇଁ କିଛି ଇଏ କିଛି ଅସୁବିଧା କରିବ ନାହିଁ, ତାଙ୍କ ପାଇଁ ଦରକାର। ଯଦି ଆପଣ ନିଜେ ବି ଉପର ମହଲାରେ ଘର କରୁଛନ୍ତି, ତାହେଲେ ଯଦି ଇଏ ପ୍ରୋସେସରେ ଘର ନାହିଁ, ତାହେଲେ ଉପର ମହଲାକୁ ଏନର୍ଜି ପହଞ୍ଚି ପାରିବ ନାହିଁ। ଯେତେବେଳେ ବାୟୁ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ ଦିଗରେ ଆପଣ କରିବେ ସିଢ଼ି ଘର, ସେଠି ଆଣ୍ଟି କ୍ଲକ୍ ୱାଇଜ୍ ଷ୍ଟେୟାର କେସ୍ କରିବେ ବା ବାମାବର୍ତ୍ତୀ। ଆମେ ଯେମିତି ଉଠିଲେ ପୂର୍ବରୁ ପଶ୍ଚିମକୁ ଉଠିଲେ, ବାଁ ପଟକୁ ବୁଲି ପୁଣି ପୂର୍ବକୁ ଆସିବା, କିମ୍ବା ଉତ୍ତରରୁ ଗଲେ ଉତ୍ତର ପଟେ ସେମିତି, ଆପଣ ଦକ୍ଷିଣକୁ ଗଲେ ତେଣୁ ବାଁ ପଟକୁ ବୁଲି ପୁଣି ଉପରକୁ ଆସିବ, ପୁଣି ଉତ୍ତରକୁ ଖୋଲିବ। ଉତ୍ତରରୁ ଦକ୍ଷିଣ, ପୁଣି ବାଁ ପଟକୁ ବୁଲିକି ପୁଣି ଉତ୍ତରକୁ ଆସିବା ଏବଂ ଉତ୍ତରକୁ ଖୋଲୁଥିବ ସିଢ଼ିର ଦ୍ୱାର ଏବଂ ପୂର୍ବକୁ ଖୋଲୁଥିବ ସିଢ଼ିର ଦ୍ୱାର। ଯଦି ଏକ୍ଜାକ୍ଟ ମହାମର୍ମସ୍ଥାନ ଉପରେ ସିଢ଼ି ରହିଲା, ସେ କୌଣସି ଦିଗରେ ଥାଉ ବି ସେଠି ପ୍ରୋବ୍ଲେମ୍ କରିବ। ଏକ୍ଜାମ୍ପଲ୍ ମୁଁ ଦେଉଛି, ଯଦି ଐଶାନ୍ୟ କୋଣରେ ଆସିଲା, ସେ ଲୋକର ବ୍ରେନ୍ ହାମରେଜ୍ ହେଇପାରେ, ବ୍ରେନ୍ ଫେଲିଓର ହେଇପାରେ, ପାଗଳାମି, ସେ ଘରେ ଅଧିକ ମେମ୍ବର ପାଗଳାମି ଭାବଭଙ୍ଗୀ ଦେଖେଇବେ। ଯଦି ନୈଋତ କୋଣରେ ଥିବ, ଆପଣ ତ କହିବେ ନୈଋତ କୋଣରେ ସିଢ଼ି ଠିକ୍ ଅଛି, କିନ୍ତୁ ସେ ମର୍ମ ପଏଣ୍ଟ ଉପରେ ଆସିଲେ ସେଠି ଆମର ବଳାଗଣ୍ଠି ଠାରୁ ତଳକୁ ପ୍ରୋବ୍ଲେମ୍ 100% ଆସିବ। ଯେତେବେଳେ ମର୍ମ ପଏଣ୍ଟ ଉପରେ ଜୋର ଜବରଦସ୍ତ କିଛି କନଷ୍ଟ୍ରକ୍ସନ୍ ଠିଆ କରାଯାଏ, ସେଠି ଘରେ ଯେମିତି ହେଲେ ଦୁର୍ଘଟଣା ଘଟେ। ଘର କନଷ୍ଟ୍ରକ୍ସନ୍ ଟାଇମ୍ରେ ଆକ୍ସିଡେଣ୍ଟ ହେବାର ନିଶ୍ଚିତ। ବାସ୍ତୁ ଖାଲି ପ୍ଲାନ୍ ଦେଇଦେଲେ ହେବନି, ଏଣ୍ଡ ପର୍ଯ୍ୟନ୍ତ ଗାଇଡ଼ାନ୍ସ ବି ଦରକାର। ଯେଉଁଠି ଅସଲ ମର୍ମ ପଏଣ୍ଟ ଉପରେ ଆସୁଛି, ତାକୁ ଆମେ ଆଭଏଡ଼ କରିବା। ତାର 3 ଫୁଟ ଏପଟ ସେପଟ କରିଦେଲେ ସେ ମର୍ମ ପଏଣ୍ଟ ଆମେ ହଟେଇ ପାରିବା। କେମିତି? ଡିଗ୍ରୀ ନେଲା ପରେ ଗୋଟେ ଭଲ କମ୍ପାସରେ ଆପଣ ଡିଗ୍ରୀ ନିଅନ୍ତୁ, ଦେଖନ୍ତୁ ତାର ମର୍ମ ପଏଣ୍ଟ କେଉଁଠି ଆସୁଛି, ସେଠୁ ହଟେଇକିରି ସାଉଥ୍ ୱେଷ୍ଟରେ ରଖନ୍ତୁ, ନୈଋତ କୋଣରେ ରଖନ୍ତୁ, ମନା କିଏ କରୁନି, କିନ୍ତୁ ହଟେଇକି ରଖିବେ, ଏକ୍ଜାକ୍ଟ ମର୍ମ ପଏଣ୍ଟ ଉପରେ ରଖିବେନି। ଏସବୁ ଜିନିଷ ଧରିବା ବହୁତ କଷ୍ଟ। ଯେତେବେଳେ ସିଢ଼ି ଘର କରିବେ, ଏ ହେଉଛି ଥମ୍ବ ରୁଲ୍। ମର୍ମ ପଏଣ୍ଟକୁ ସବୁବେଳେ ଆଭଏଡ଼ କରୁଥିବେ। ଯଦି ଉତ୍ତର ଦିଗରେ ଆସିଲା ସିଢ଼ି ଘର, ସପୋଜ ଆପଣ କରିଦେଇଛନ୍ତି, ସପୋଜ ସେଠି କ୍ଲକ୍ ୱାଇଜ୍ କରିଦେଇଛନ୍ତି, ଏବଂ ଆପଣ ସିଏ ତା'ର ପ୍ରୋବ୍ଲେମ୍ ଆପଣଙ୍କୁ ଦେଉଛି, ତାକୁ ଆଣ୍ଟି କ୍ଲକ୍ ୱାଇଜ୍ କରିହେବ। ତା ପାଇଁ ଟିକେ ଆଡ଼ଭାନ୍ସ ରିମେଡ଼ି ଦରକାର। ତଥାପି ତା ପୂର୍ବରୁ ହୋମ୍ ରିମେଡ଼ି ମୁଁ କହୁଛି। ଆପଣ ପ୍ରଥମେ ଯଦି ଉତ୍ତର ଦିଗରେ କ୍ଲକ୍ ୱାଇଜ୍ ସିଢ଼ି ଅଛି, ଦେଖିବେ ସେ ସିଢ଼ିରେ ଲାଲ ରଙ୍ଗ ହୋଇନଥିବା ଦରକାର, ହ୍ୱାଇଟ୍ ରଙ୍ଗ କରିବା ଦରକାର କିମ୍ବା ଅଫ୍ ହ୍ୱାଇଟ୍ ଦରକାର। ସେକେଣ୍ଡ, ସିଢ଼ିର ତଳ ଭାଗରେ ଆପଣ ସେଠି ହ୍ୱାଇଟ୍ ରଙ୍ଗ କରିବେ, ନହେଲେ ସ୍କାଏ ବ୍ଲୁ କଲର୍ କରିବେ। ଏବଂ ସିଢ଼ି ଯେଉଁ କାନ୍ଥକୁ ଲାଗିଛି, ସେ କାନ୍ଥର ମିନିମମ୍ 10 ଫୁଟ ବାଇ 10 ଫୁଟ ଏରିଆକୁ ଆପଣ ସ୍କାଏ ବ୍ଲୁ କଲର୍ କରିବେ ଏବଂ ସିଢ଼ି ଘର ତଳ ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଯଦି କିଛି ଜିନିଷ ରଖିବାର ଥାଏ, ତ ହାଲକା ଫୁଲକା ଜିନିଷ ହେଲା କପଡ଼ା ରଖିପାରିବେ ଏବଂ ଅନ୍ୟ କିଛି ହାଲକା ଜିନିଷ ଗୋଟେ ବେଞ୍ଚ ପକାଇକି ବେଞ୍ଚ ଉପରେ ଅର୍ଗାନାଇଜ୍ କରି ରଖିପାରିବେ। ଏମିତି ରଖିପାରିବେନି ଏମିତି ନାହିଁ, ରଖିପାରିବେ, କିନ୍ତୁ ଅର୍ଗାନାଇଜ୍ ହୋଇ ରହିବା ଦରକାର। ସେମିତି ପୂର୍ବ ଦିଗରେ ଯଦି ଆପଣ କ୍ଲକ୍ ୱାଇଜ୍ ସିଢ଼ି କରିଦେଇଛନ୍ତି, ତାହେଲେ ସେଠି ଆପଣ କ'ଣ କରିବେ? ଗ୍ରୀନ୍ କଲର୍, ସିଢ଼ିର ତଳେ ଗ୍ରୀନ୍ କଲର୍ ଦେବେ। ସେଠି ହ୍ୱାଇଟ୍ କଲର୍ କରିବେନି କି ସ୍କାଇ ବ୍ଲୁ କରିବେନି, ସେଠି ଗ୍ରୀନ୍ କଲର୍ କରିବେ। ଏବଂ 10 ବାଇ 10 କାନ୍ଥକୁ ଆପଣ ସେଠି ଗ୍ରୀନ୍ କଲର୍ କରିପାରନ୍ତି, ସ୍କାଇ ବ୍ଲୁ କରିପାରନ୍ତି। କିନ୍ତୁ ସେଠି ଯଦି ସ୍କାଇ ବ୍ଲୁ କରିବେ, ଗୋଟେ ଭଲ ବାସ୍ତୁଶାସ୍ତ୍ରୀ ସହିତ ଯୋଗାଯୋଗ କରିବେ, କାରଣ ପୂର୍ବ ଦିଗ ପରେ ପରେ ଯେଉଁ ଟ୍ରାଞ୍ଜିସନ୍ ଜୋନ୍ ଆସୁଛି, ସେଠି ଫାୟାର ଷ୍ଟାର୍ଟ ହେଉଛି। ସେଠି ଯଦି ସ୍କାଇ ବ୍ଲୁ କରିବେ, ସେଠି ଘାତକ ସାବିତ ହୋଇପାରେ। ତେଣୁ ବେଟର୍ ଗ୍ରୀନ୍ କଲର୍ କରିଦେବେ, ଡିପ୍ ଗ୍ରୀନ୍ ନାହିଁ, ମିଡ୍ ଟୋନ୍ ଦେବେ। ତେଣୁ ସେଠି ଇଏ ହେଲା କ୍ଲକ୍ ୱାଇଜ୍ ସିଢ଼ିର ପ୍ରତିକାର। ଏବଂ ଯଦି ଏରିଆ ବଡ଼ ଅଛି, ସେଠି ଆପଣଙ୍କୁ ମୁଁ କହୁଛି ବିଲକୁଲ ବି ସେ ଇଫେକ୍ଟ ଦେବନି, କାରଣ ବଡ଼ ଏରିଆରେ ଦେବତା ଫିଲ୍ଡ ବଡ଼ ଥାଏ। ତେଣୁ ଯଦି ଗୋଟେ ଦେବତା ଫିଲ୍ଡ 7 ଫୁଟ, 5 ଫୁଟ ଠାରୁ ଅଧିକା ରହିଲା, ଆପଣ ଗୋଟେ ସାଇଡ଼ରେ ଯଦି ଷ୍ଟେୟାର କେସ୍ ର ଫାଉଣ୍ଡେସନ୍ ରଖିଲେ, ତାର ମଧ୍ୟ ଭାଗରେ ସିଏ ଦେବତା ଫିଲ୍ଡର ମଧ୍ୟ ଭାଗରେ ଷ୍ଟ୍ରକ୍ଚର ଆସିବା କଥା ନୁହେଁ। ବାସ୍ ସେତିକି, ଆଉ କିଛି ନୁହେଁ। ଆଉ ଯଦି ଆଡ଼ଭାନ୍ସ ରିମେଡ଼ି ଦରକାର, ସେଠି ପୋଲାରିଟି ଚେଞ୍ଜ କରିବା ପାଇଁ ତାର ପଞ୍ଚଧାତୁର ସ୍ପ୍ରିଙ୍ଗ ପୋତା ଯାଉଛି ଏବଂ ତାକୁ କେବଳ ଗୋଟେ ଏକ୍ସପର୍ଟ ବାସ୍ତୁଶାସ୍ତ୍ରୀ ତାର ତତ୍ତ୍ୱାବଧାନରେ କରିବା ଦରକାର। ଯେତେବେଳେ ଆପଣ ସିଢ଼ି କୌଣସି ଦିଗରେ କରୁଛନ୍ତି, ପ୍ରାୟ ଲୋକେ ସାଧାରଣତଃ ଗାଁ ଗହଳିରେ ସେ ଲାଲ ରଙ୍ଗ କରିଦିଅନ୍ତି, ବ୍ଲାକ୍ କଲର୍ କରିଦିଅନ୍ତି। ଏ ଦୁଇଟା କଲର୍ ପ୍ରମିନେଣ୍ଟ ସେମାନେ କରନ୍ତି, ଟିକେ ରଙ୍ଗ ବିରଙ୍ଗ କରନ୍ତି। କିନ୍ତୁ କରିବେନି, ଏଇଟା ବଡ଼ ଘାତକ ସାବିତ ହେବ। କାରଣ ଯଦି ଉତ୍ତର ଦିଗରେ ମୁଁ ଯେମିତି କହିଲି କଲେ ଲାଲ ରଙ୍ଗ ସେଠି ଖରାପ, ପୂର୍ବରେ ଲାଲ ରଙ୍ଗ ବାୟୁତତ୍ଵକୁ ହାନି ପହଞ୍ଚେ, ଖରାପ କରିବ। ଦକ୍ଷିଣ ଦିଗରେ କଳା ରଙ୍ଗ କରିବେନି, କଳା ରଙ୍ଗ ଦକ୍ଷିଣ ଦିଗକୁ ଖରାପ କରିବ। ପଶ୍ଚିମ ଦିଗରେ ଲାଲ ରଙ୍ଗ କରିବେନି, ଗ୍ରୀନ୍ କଲର୍ ବି କରିବେ ନାହିଁ। ତେଣୁ ୟା ପ୍ରତି ଧ୍ୟାନ ଦେବେ। ସିଢ଼ିର ରଙ୍ଗ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସିଢ଼ିର ରଙ୍ଗ ନୁହେଁ, ଘର ମଧ୍ୟରେ ଯେଉଁ ରଙ୍ଗ ବେରଙ୍ଗୀ କରୁଛନ୍ତି, ଇଏ ଘର ଦୁଇଟା କଲର୍ କରିବା, ବାସ୍ତୁ ହିସାବରେ ସେଇଟା ତିନିଟା କଲର୍ କରିବା, ଇଏ ସବୁ ବକୱାସ। ଯେଉଁମାନେ ଟ୍ରେଣ୍ଡ ବାସ୍ତୁଶାସ୍ତ୍ରୀ ନୁହନ୍ତି, ଏମିତି ଖାଲି ଦେଉଛନ୍ତି, ସେମାନେ କୋର୍ସ କରିକି ତ ଆଟଲିଷ୍ଟ କିଛି ଶିଖ, ଆଡ଼ଭାନ୍ସ ଲେଭେଲ୍ ଦେଖ, ଆମର ଗ୍ରନ୍ଥ କ'ଣ କହୁଛି। ବିଶ୍ୱକର୍ମା ପ୍ରକାଶ ପଢ଼, ମାୟାମତମ ପଢ଼, ମାନସାର ପଢ଼, ବଡ଼ ବଡ଼ ଗ୍ରନ୍ଥ ଅଛି, ସେଥିରେ ଅଛି। ନହେଲେ ଲୋକାଲ ବହିରୁ ପଢ଼ିକି କିଛି ଲୋକଙ୍କୁ ଖାଲି ଭ୍ରମିତ କରାଇବେ, ଆଉ କିଛି ନୁହେଁ। ୟାକୁ ମାମୁଲି ବୋଲି ଭାବିବେନି। ଥରେ ଯଦି ଗୋଟେ ପଏଣ୍ଟ ପଙ୍କଚର ହେଇଗଲା, ସେ ଆପଣଙ୍କୁ ବି ପଙ୍କଚର କରି ପକାଇଦେବ ବାସ୍ତୁପୁରୁଷ ମଣ୍ଡଳ। ତେଣୁ ସାବଧାନ। ହଁ, ନେକ୍ସଟ ଜିନିଷ ହେଉଛି ସିଢ଼ି ତଳେ ଯେତେବେଳେ ଆପଣ କୌଣସି ପ୍ରାୟ ଇନଭର୍ଟର ରଖିଦିଅନ୍ତି, ୱାସିଂ ମେସିନ୍ ରଖିଦିଅନ୍ତି, ତେଣୁ ସେ ସ୍ଥଳରେ ଆପଣ କ'ଣ କରିବେ? ଦେଖିବେ ୱାସିଂ ମେସିନ୍ ରଖିବାର ଜୋନ୍ ସିଏ ତ, ଇନଭର୍ଟର ରଖିବାର ଜୋନ୍ ସିଏ ତ, ଜୋନ୍ ପରମିଟ୍ କରୁଛି ତ ସେ ଜିନିଷ ରହିବା ପାଇଁ? ଯଦି ନୁହେଁ, ତାକୁ ତୁରନ୍ତ ହଟାନ୍ତୁ। ଯଦି ହଁ, ତାହେଲେ ରଖନ୍ତୁ, କିଛି ଅସୁବିଧା ନାହିଁ। ଅସୁବିଧା ନାହିଁ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ସବୁଦିନ ଝାଡ଼ୁ ଲାଗିଥିବା ଦରକାର ହେଲା। ଆଉ ଯଦି ଅନ୍ଧାରିଆ ରହିଲା ସିଢ଼ି ଘର, ସେଠି ଗୋଟେ ହ୍ୱାଇଟ୍ କଲର୍ର ବଲ୍ବ ଜଳାଇ ଦିଅନ୍ତୁ। ଗୋଟେ ଯେକୌଣସି ବଲ୍ବ, 5ରୁ 7 ୱାଟ୍ ଭିତରେ ବଲ୍ବ ଜଳାଇ ଦିଅନ୍ତୁ, ସେ ତା'ର ଏନର୍ଜି ଦେବ ହେଲା, ଦେବତା ଫିଲ୍ଡ ଆକ୍ଟିଭ୍ ହେଇଯିବ। ଏଥିରେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ, ଗ୍ୟାରେଣ୍ଟେଡ଼। ସମୟ ତ ବହୁତ ହେଲାଣି। ଶେଷରେ ଗୋଟେ ଛୋଟ ଅଭିଜ୍ଞତା ମୁଁ କହୁଛି ମୋର। ଅଠାନ୍ତର ବୋଲି ଗୋଟେ ଜାଗା, ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କ ଘରେ ସବୁବେଳେ ରୋଗ ବୈରାଗ୍ୟ ଲାଗି ରହିଲା। ପରିବାର ମାନେ ବହୁତ ସଦସ୍ୟଙ୍କୁ ଏମିତି କ୍ରମାଗତ ଭାବେ ଲାଗି ରହିଲା। କଲ୍ କଲେ, ମୁଁ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ସେମାନେ, କାହିଁକିନା ଅବଭିୟସଲି ସବୁ ବାସ୍ତୁଶାସ୍ତ୍ରୀ କହିବେ ସିଢ଼ି ହିଁ ପ୍ରୋବ୍ଲେମ୍। ମୁଁ ଡିଗ୍ରୀ ନେଲି। ପ୍ରଥମେ ମୋତେ କହିଲେ ସିଢ଼ି ଠିକ୍ ଅଛି ନା ନାହିଁ। ମୁଁ ଡିଗ୍ରୀ ନେଇକି ଦେଖିଲି, ସିଢ଼ି ସେଠି ଆଣ୍ଟି କ୍ଲକ୍ ୱାଇଜ୍ ଥିଲା। ମୁଁ ଡିଗ୍ରୀରେ ଜାଣିବାକୁ ଚାହୁଁଥିଲି ସେ କେଉଁ ଜୋନ୍ରେ ଆସୁଛି। ଆସୁଛି, ସେ ଠିକ୍ ଜୋନ୍ରେ ଆସୁଛି, କିଛି ଅସୁବିଧା ନାହିଁ, ଆଣ୍ଟି କ୍ଲକ୍ ୱାଇଜ୍ ଅଛି। ସିଢ଼ିର କଲର୍ ବି ସେ ଅଫ୍ ହ୍ୱାଇଟ୍ ରଖିଛନ୍ତି, କିଛି ଅସୁବିଧା ନାହିଁ। ହାଲକା ବ୍ରାଉନ୍ ଲାଗିଛି, ସେ ଜାଗା ପାଇଁ ବି ଏତେ ଖରାପ ନୁହେଁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ଥିଲା, ମୁଁ ତାଙ୍କର ଡ୍ରଇଂ ଦେଖାଉଛି। ଇଏ ଦେଖନ୍ତୁ ତାଙ୍କର ଡ୍ରଇଂ। ତାଙ୍କ ଡ୍ରଇଂରେ ଇଏ ପଏଣ୍ଟରେ ଦେଖନ୍ତୁ, ସିଢ଼ି ତଳେ ଗୋଟେ ଲେଖା ହେଇଛି ଇନଭର୍ଟର ଏବଂ ତା ତଳେ, ତା ସାଇଡ଼ରେ ଗୋଟେ ଅଛି ବକ୍ସ। ସେଠି ଗୋଟେ ବଡ଼ ବକ୍ସ ରଖା ହେଇଥିଲା ଏବଂ ସେଥିରେ ସେ ବାସନ କୁସନ ଭରି ରଖିଥିଲେ ଏବଂ ଇଏ ଇନଭର୍ଟର ରଖା ହେଇଥିଲା। ହେଲ୍ଥ ଜୋନ୍ରେ ଇନଭର୍ଟର ପରମିଟେଡ଼ ନୁହେଁ। ବାସନ କୁସନ ରଖିବା ପରମିଟେଡ଼, କିନ୍ତୁ ତାହା ଆଲୁମିନିୟମ କିମ୍ବା ଷ୍ଟିଲ୍ ବାସନ ହୋଇଥିବା ଦରକାର, ପିତ୍ତଳ କିମ୍ବା ତମ୍ବା ବାସନ ନୁହେଁ। ତେଣୁ ଇଏ ବାସନକୁ ସେଠୁ ଟ୍ରାନ୍ସଫର୍ କରିଦିଆଗଲା ଅନ୍ୟ ଜୋନ୍କୁ। ଯେହେତୁ ତାଙ୍କ ଘରେ ଜାଗା ଆଉ କେଉଁଠି ନଥିଲା ଇନଭର୍ଟର ରଖିବା ପାଇଁ, ଇନଭର୍ଟରକୁ ଏଲିମେଣ୍ଟାଲ ବାଲାନ୍ସ କରି, ପଞ୍ଚ ତତ୍ତ୍ୱ ଆପ୍ଲାଏ କରିକି ତାକୁ ବାଲାନ୍ସ କରିଦିଆଗଲା। ରଙ୍ଗ, କେଉଁ ରଙ୍ଗର କପଡ଼ା ସେଠି ପକାଇବା କଥା, ସେ ସେଠି ପକାଇଲେ। ଏବଂ ଆଉ ଗୋଟିଏ ମାର୍କ କରନ୍ତୁ, ଇଏ ତାଙ୍କର ସାଉଥ୍ ୱେଷ୍ଟରେ ଚୁଲି ଥିଲା। ଫାୟାର ଇମ୍ବାଲାନ୍ସ। ଫାୟାର ଇମ୍ବାଲାନ୍ସ ହେଲେ ରୋଗ, ବୈରାଗ୍ୟ, ଆକ୍ସିଡେଣ୍ଟ ଏସବୁ ଆଣିକି ଦିଏ, କାରଣ ଇମ୍ୟୁନିଟି ପାୱାର କମିଯିବ ନା, ଅଗ୍ନିବଳ କମିଯିବ। ଅଗ୍ନିବଳ କମିଲେ, ଅଗ୍ନିବଳ କମିଗଲେ ରୋଗ ବୈରାଗ୍ୟ ଆଣିଦେବ। ତାକୁ ବି ହଟେଇବା ପାଇଁ, କାରଣ ଅଗ୍ନିକୋଣରେ ତାଙ୍କର ବାହାରକୁ ଯିବା ପାଇଁ ରାସ୍ତା ବାରିପଟକୁ, ତେଣୁ ସେଠି ବି ତାର ପ୍ରତିକାର କରିଦିଆଗଲା। ସେ ସେଇଠି ରହିଲା, କିନ୍ତୁ ତାର ପଞ୍ଚତତ୍ତ୍ୱ ଆଧାରରେ ତାର ବି ପ୍ରତିକାର କରିଦିଆଗଲା, ଆର ପ୍ରତିକାର କରିଦିଆଗଲା। ବାସ୍, ଗୋଟେ ଫୋନ୍ କଲ୍ ଆସିଲା 20 ଦିନ ପରେ, "We are feeling better, medicine ବହୁତ କମିଗଲାଣି, ରୋଗ 80 ଟୁ 90% ଗାୟବ, ଆଉ ଯେମିତି କଣ୍ଟିନ୍ୟୁଅସଲି ଜ୍ୱର ଆସୁଥିଲା ସେମିତି ନାହିଁ।" ବାସ୍, ତାପରେ ସବୁକିଛି ଶାନ୍ତ। ତେଣୁ ଏଠି ପ୍ରୋବ୍ଲେମ୍ ସିଡ଼ିଓର ଦେଉନଥିଲା, ସିଡ଼ିଓର ପ୍ରୋବ୍ଲେମ୍ ଦେଉଥିଲା ଚୁଲି ଦେଉଥିଲା ଏବଂ ଇନଭର୍ଟର ଦେଉଥିଲା। ତେଣୁ ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ହୁଏତ ଆପଣଙ୍କୁ ଭଲ ଇନଫର୍ମେସନ୍ ମିଳିଥିବ। ପ୍ରତିକାର କେମିତି କରିବେ, ଆଉ ଡରିବେନି, ଭଙ୍ଗାରୁଜା କରିବେନି। ପ୍ରଥମେ ରୋଗ, ପ୍ରଥମେ ସିମ୍ପଟମ୍କୁ ଦେଖିବେ, କି ପ୍ରକାର ପ୍ରୋବ୍ଲେମ୍ ସେ ଘରେ ଆସୁଛି, କେଉଁ ପ୍ରକାର ରିମେଡ଼ି ସେଠି ଲାଗିବ, ସେଇ ହିସାବରେ ହିଁ ପ୍ରତିକାର ଦିଆଯିବ। ନା ସିଢ଼ି ପ୍ରୋବ୍ଲେମ୍ ଦେଉଛି କି ଟଏଲେଟ୍ ଦେଉଛି କି ମୁଖ୍ୟ ଦ୍ୱାର ଦେଉଛି କିମ୍ବା ବେଡ଼ରୁମ୍, ଭୁଲ ଜୋନ୍ରେ ବେଡ଼ରୁମ୍ ରଖିଛନ୍ତି ସିଏ ଦେଉଛି, ଏଇଟା ପ୍ରଥମେ ଆନାଲିସିସ୍ କରାଯିବ, ତାପରେ ହିଁ ପ୍ରତିକାର ଦିଆଯିବ। ତେଣୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ସମୃଦ୍ଧି ଆଣିଦିଅନ୍ତୁ ଆପଣଙ୍କ ପରିବାର ପାଇଁ। ଜୟ ଜଗନ୍ନାଥ।